ନମସ୍କାର, ମୁଁ ଚିତ୍ତରଞ୍ଜନ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆମର ଜଗତସିଂହପୁରର ଗୋଟେ ଜଗତସିଂହପୁରରେ ଆମର ନିମାପଡ଼ାର ଗୋଟେ ଏରିଆକୁ ଆସିଥିଲି, ଯେଉଁଠିକି ଆମର ଯେଉଁ ଗୁଡସିପ୍ ପ୍ରଡ଼କ୍ଟ ରହୁଛି ଗୁଡ୍ କମ୍ପାନୀର, ଜାଣିଥିବେ, ତା'ର ପ୍ରଡ଼କ୍ଟ ଖାଇକି ଆମର ଜଣେ ମା କେମିତି ତା'ର ବେନିଫିଟ୍ ପାଇପାରିଛନ୍ତି, ସେଇ ବିଷୟରେ ଆମେ ଟିକେ ମାଆଙ୍କ ସହିତ କଥା ହେବା। କାହିଁକିନା ଏଇ ଗୁଡ୍ ପ୍ରଡ଼କ୍ଟ ବେନିଫିଟ୍ଟା ତା'ର କ'ଣ ହେଇଛି, ଟିକେ ମା ଟିକେ ଆସିବେ ଟିକେ। ତ ଦେଖାନ୍ତୁ ମାଆଙ୍କୁ। ଗୁଡସିପ୍ଟା ଖାଇଲା ପରେ ତ ମୋ ଦେହ ଭଲ ହେଇଯାଇଛି, ପେଟ ଭଲ ହେଇଯାଇଛି। ମୁଁ ଖାଇବା ତ 3ଟା ବେଳ ଠାରୁ ପେଟଟା ମୋର ଯାହା ଖାଦ୍ୟ ଖାଇବି ଫୁଲିକି ରହୁଥିଲା। ତାପରେ ଗୁଡସିପ୍ ପିଇଲା ଦିନଠାରୁ ମୋ ପେଟ ଏବେ ଖାଲି ଅଛି। ଆପଣଙ୍କ ନାଁଟା ଦିଅନ୍ତୁ, ଆପଣଙ୍କ ନାଁ। ସନ୍ଧ୍ୟାରାଣୀ ନାୟକ। କେଉଁ ଜାଗା ଏଇଟା? ନିମାପଡ଼ା, ଜଗତସିଂହପୁର ନିମାପଡ଼ା। ଆଚ୍ଛା, ଆଉ କ'ଣ ହେଇଛି ଆପଣଙ୍କର? ମୁଁ କଟକ, ଭୁବନେଶ୍ୱର ତ ବୁଲିକିରି କେତେ ମେଡ଼ିସିନ ଖାଇସାରିଲା ପରେ ଏବେ ବି ମେଡ଼ିସିନ କଟକରୁ ଆଣିକିରି ଖାଉଛି। ସିବିକେ ମହାନ୍ତିଙ୍କ ଠାରୁ ମେଡ଼ିସିନ ଖାଉଥିଲି। ତାପରେ ପେଟ ବି ସେମିତି ମୋର ଫୁଲିକିରି ରହୁଥିଲା, ଖାଦ୍ୟ ସେମିତି ଭରପୁର ହେଲା ଭଳିଆ ରହୁଥିଲା। ଆଉ ଏବେ ଏଇ ଗୁଡ୍ସିପ୍ ପିଇଲା ଦିନଠାରୁ ପେଟ ମୋର ଟିକେ ହାଲକା ଲାଗୁଛି। ତିନି ଟାଇମ୍ ଗରମ ପାଣିରେ ମୁଁ ଆକୁ ପିଉଛି। ତାପରେ 3ଟା ବେଳ ଠାରୁ ଯେଉଁ ପେଟଟା ଫୁଲିକି ରହୁଥିଲା ଖାଦ୍ୟ ରହିଲା ପରି, ସିଏ ଏବେ ଭଲ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦେଖନ୍ତୁ, ଟିକେ ପାଖକୁ ଆଣନ୍ତୁ ଇଏ ଯେଉଁ ଗୁଡସିପ୍। ମ୍ୟାଡ଼ାମ୍ ନମସ୍କାର। ନମସ୍କାର। ବସ ସାର୍। ଦେଖନ୍ତୁ ସାର୍, ଏ ଯେଉଁ ଗୁଡସିପ୍ ରହୁଛି, ଏଇଟା ସବୁ ପ୍ରକାର ହର୍ସରୁ ତିଆରି ହେଉଛି। ମାନେ ଆର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, ଯେଉଁଟାକି ଆପଣ ଭିଟାମିନ୍ ସି ରହୁଛି, ଭିଟାମିନ୍ D3 ଆପଣଙ୍କର ରହୁଛି, ଭିଟାମିନ୍ ବି12। ଆଉ ଆ ଦେହରେ ମେନ୍ କଥା ହେଉଛି କେଉଁଥିରେ ଅଁଳା, ଅଦା, ତାପରକୁ ଆପଣ ପୁଦିନା, ତୁଳସୀ, ଯେଉଁଟାକୁ ଆଲୋଭେରା ଘି କରି କହୁଛନ୍ତି, ଏ ପୁରା ସବୁ ପ୍ରକାର ହର୍ସରୁ ତିଆରି ହେଇଛି। ଆଉ ଇଏ ଆପଣଙ୍କର ଗୁଡ୍ କମ୍ପାନୀ ତରଫରୁ ଏଇଟା ପ୍ରୋଭାଇଡ଼ କରିହେଉଛନ୍ତି। ମୁଁ ହେଉଛି ଗୁଡ୍ କମ୍ପାନୀର ଜଣେ ଆସୋସିଏଟ୍ ଅଛି। ଆଉ ଏ ପ୍ରଡ଼କ୍ଟ ଛୋଟ ପ୍ୟାକେଟ୍ ଓନ୍ଲି ଫର୍ 20 ରୁପିଜ୍ ପଡ଼ୁଛି। କିନ୍ତୁ 20 ରୁପିଜ୍ରେ ବି ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଆଗରେ ଆପଣ ଜଣେ ମା ଆସି କହିଲେ ତାଙ୍କର କେତେ ସାରା ବେନିଫିଟ୍ ହେଲା, ଯେଉଁଟାକି ତାଙ୍କର ପେଟ ଫୁଲିକି ରହୁଥିଲା, ହଜମ ହେଇପାରୁନଥିଲା। ବହୁତ ସାରାର ରେଜଲ୍ଟ ଆସୁଛି, ଯେଉଁଟାକି ଖାଇକି ଆପଣଙ୍କର ପେଟ ସମସ୍ୟା ହେଉ କି ଗ୍ୟାସ୍ ଫ୍ୟାସ୍ ରହୁଛି କି ହଜମ ହେଉନି, ଏସବୁ ପ୍ରଡ଼କ୍ଟରେ ବେନିଫିଟ୍ ଦେଉଛି, ଯେଉଁଟାକି ପିଓର ନ୍ୟାଚୁରାଲ୍ ହର୍ସରେ ତିଆରି। ଆର କୌଣସି ପ୍ରକାର କେମିକାଲ ଆଦେହରେ ଦିଆହେଇନି। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଆର ବେନିଫିଟ୍ ବି ନିଅନ୍ତୁ। ନମସ୍କାର।